ବିଧାନସଭାର ପଞ୍ଚଦଶତମ ଅଧିବେଶନ ଫେବୃଆରୀ 5ରୁ ଆରମ୍ଭ ହେବାକୁ ଯାଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ବିଧାନସଭା ହୋଇଥିବାରୁ ଏହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଏଥର ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରଖାଯାଇଛି। ତେବେ ଏହା ପୂର୍ବରୁ ବିଧାନସଭାକୁ ସୁରୁଖୁରୁରେ ଶେଷ କରିବା ପାଇଁ ରବିବାର ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଆଜି ସନ୍ଧ୍ୟା 6:30ରେ ବିଧାନସଭାର ବାଚସ୍ପତିଙ୍କ ପ୍ରକୋଷ୍ଠରେ ଏହି ବୈଠକ ବସିବ। ଗୃହକୁ ସୁଚାରୁ ରୂପେ ଚଳାଇବା ପାଇଁ ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। ଆଗକୁ ନିର୍ବାଚନ ଥିବାରୁ ଏହି ଅଧିବେଶନରେ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମାରୁଖ, ଯାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଏହି ବଜେଟ୍ରେ କୃଷକ, ମହିଳା, ଯୁବ, କ୍ରୀଡ଼ା, ଶିକ୍ଷା, ଦରଦାମ ନିୟନ୍ତ୍ରଣକୁ ଧ୍ୟାନ ଦିଆଯିବ ବୋଲି ସାଧାରଣ ଲୋକେ ଆଶା ରଖିଛନ୍ତି। ସେପଟେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ବରପୁତ୍ରମାନଙ୍କ ନାମକୁ ବିକୃତ କରିବା, ନିଯୁକ୍ତି ଓ ବେରୋଜଗାର, ମଣ୍ଡି ଅବ୍ୟବସ୍ଥା, ନିଶା କାରବାର, ଅପରାଧ, ନାରୀ ନିର୍ଯାତନାକୁ ନେଇ ବିରୋଧୀ ସରକାରଙ୍କୁ ଘେରିପାରନ୍ତି ବୋଲି କୁହାଯାଉଛି। ଶୁଣନ୍ତୁ ଏହି ଅଧିବେଶନକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଦେଖନ୍ତୁ, ଏଇଟା ଆପଣଙ୍କର ଇଣ୍ଟରିମ୍ ବଜେଟ୍ ଉପସ୍ଥାପନ ହେବ, ଯେମିତି କେନ୍ଦ୍ର ସରକାରଙ୍କର ଇଣ୍ଟରିମ୍ ବଜେଟ୍ ହେଲା। ଇଣ୍ଟରିମ୍ ବଜେଟ୍କୁ ମଧ୍ୟ ଆପଣ ଦେଖିବେ, ଆକୁ କାମଚଳା ବଜେଟ୍ କୁହାଯାଏ, ଓଡ଼ିଆରେ କୁହାଯାଏ ଅନ୍ତରୀଣ ବଜେଟ୍ କୁହାଯାଏ, ଭୋଟନ ଆକାଉଣ୍ଟ କୁହାଯାଏ, ଏବଂ ଆପଣ ଦେଖିବେ ଆକୁ ଆମକୁ ଯାହାକୁ ଓଡ଼ିଆରେ କହୁଛେ କାମଚଳା ବଜେଟ୍ ବା ଲେଖାନୁଦାନ କହୁଛେ। ଯେତେବେଳେ ନିର୍ମଳା ସୀତାରମଣଙ୍କୁ ପଚାରିଲା, ସେ କହିଲେ ଯେ ୱି ଡିଣ୍ଟ ଗୋ ଫର୍ ପପୁଲିଷ୍ଟ ମେଜର୍ସ। ସେମିତି ରାଜ୍ୟ ସରକାର ମଧ୍ୟ ପପୁଲିଷ୍ଟ ମେଜର୍ସ ଘୋଷଣା କରିବେ କାହିଁ, ସେମିତି କିଛି ଲାଗୁନାହିଁ। କାରଣ ଅନେକ ଗୁଡ଼ିଏ ଯୋଜନା ଏହା ଭିତରେ ଘୋଷଣା କରିଛନ୍ତି, ବିଶ୍ୱ ଓଡ଼ିଆ ସମ୍ମିଳନୀ କରୁଛନ୍ତି, ଏବଂ ତା ପୂର୍ବରୁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କଲେ, ଯାହାଦ୍ୱାରା ସେମାନେ ଲୋକମାନଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁଛନ୍ତି। ଆଉ ଯେ କିଛି ଘୋଷଣା କରିକିରି ସରକାର ଲୋକମାନଙ୍କର ନିକଟବର୍ତ୍ତୀ ହେବେ, ତା'ର ସମ୍ଭାବନା ବହୁତ କ୍ଷୀଣ ଅଛି। ତ ଏଇଟା ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହୋଇପାରୁ ନାହିଁ, ନିର୍ବାଚନ ଅଛି, ନିର୍ବାଚନ ପରେ ହେବ, ତା ପୂର୍ବରୁ ସରକାର ଆମର ଦୈନନ୍ଦିନ ଯେମିତି ଆମେ ଘରେ ଖର୍ଚ୍ଚ କରୁ, ତ ଘର ଖର୍ଚ୍ଚ ପାଇଁ ସେମିତି ସରକାର ଚଳାଇବା ପାଇଁ ପର୍ ଡେ ଟୁ ଡେ ଏକ୍ସପେଣ୍ଡିଚର୍ ସରକାରୀ ଯେଉଁ ଖର୍ଚ୍ଚ ରହିଛି, ଦରମା ଦିଆହେବ, ପେନ୍ସନ୍ ଦିଆହେବ, ଯେଉଁ କାମ ଗୁଡ଼ାକ ଆପଣଙ୍କର ଯେଉଁ ରାସ୍ତା କାମ ହେଉଛି, ବ୍ରିଜ୍ କାମ ହେଉଛି, ଅନ୍ୟାନ୍ୟ କାର୍ଯ୍ୟ ହେଉଛି, ତା ପାଇଁ ଯେଉଁ ନିରନ୍ତର ଖର୍ଚ୍ଚ ଆବଶ୍ୟକତା ରହୁଛି, ସେଇ ଖର୍ଚ୍ଚକୁ ମେଣ୍ଟେଇବା ପାଇଁ ଗୋଟେ ଜଷ୍ଟ ଆପଣଙ୍କର ବଜେଟ୍ ତିଆରି ହେବ, ସେଇଗୁଡ଼ାକୁ ଅର୍ଥ ଦିଆଯିବ, ନୂଆ କିଛି ସେମିତି ବଡ଼ ଘୋଷଣା କରାଯିବାର ନାହିଁ। ଦେଖନ୍ତୁ, ବିରୋଧୀମାନେ ଆ ପୂର୍ବରେ ଆପଣ ଦେଖିବେ ଯେମିତି ଆପଣଙ୍କର କୃଷକମାନଙ୍କ କଥା ଉଠାଇବେ, ଆଇନ ଶୃଙ୍ଖଳା କଥା ଉଠାଇବେ, ଏବଂ ଆ ଭିତରେ ଦେଖିବେ ଯେଉଁ ଆପଣଙ୍କର ବିଶ୍ୱ ଓଡ଼ିଆ ବିଶ୍ୱ ଆପଣଙ୍କର ଫାଷ୍ଟ ୱାର୍ଲଡ ଲାଙ୍ଗୁଏଜ୍ କନଫରେନ୍ସ ଯେଉଁଟା ହେଉଛି, ସେଥିରେ ଯେଉଁ ତ୍ରୁଟି ବିଚ୍ୟୁତି ହେଲା ସେ କଥା ବି ଉଠାଇବେ, ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ବିରୋଧୀଙ୍କ ହାତରେ ଅଛି। ବିଶେଷ କରିକି ଆପଣଙ୍କର କୃଷି କଥା ଉଠିବ, ଅନଏମ୍ପ୍ଲୟମେଣ୍ଟ କଥା ଉଠିବ, ଏବଂ ଦରଦାମ କଥା ଉଠିବ, ଏହିସବୁ କଥା ସବୁ ବିରୋଧୀମାନେ ଉଠିବେ। ବିରୋଧୀଙ୍କ ହାତରେ ପ୍ରସଙ୍ଗ ବହୁତ ଅଛି, କିନ୍ତୁ ବିରୋଧୀମାନେ ତାକୁ କିଭଳି ତାକୁ ପ୍ରସଙ୍ଗ କରୁଛନ୍ତି, ଦୁର୍ନୀତି ନେଇକରି ଆପଣ ଯେଉଁ ଦେଖିବେ କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବିଶେଷ କରି ଚିଟ୍ଫଣ୍ଡ ଏବଂ ଖଣି ସ୍କାମ୍ କଥା, ଏ ଦୁଇଟି ଚିଟ୍ଫଣ୍ଡ ଆଉ ଖଣି ସ୍କାମ୍ କଥା ଆସିପାରେ। ତେବେ ଏହି ଅଧିବେଶନ ସରକାରଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।